ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ତ ଆଜିର ଏହି ପ୍ରଥମ ଭିଡ଼ିଓରେ ମୁଁ ଆଜି ମୋର ଗାଁର ଦୃଶ୍ୟ ଦେଖିବାକୁ ଯାଉଛି। ଦେଖନ୍ତୁ ମୋ ଗାଁ କେମିତି ଅଛି। ଏଇ ହେଉଛି ମୋ ଗାଁ। ସେପଟେ ଦେଖନ୍ତୁ, ସେପଟେ ଗୋଟେ ଟାୱାରଟା ଲାଗିଛି, ଆଉ ସବୁଆଡ଼େ ମାନେ ଚାରିପଟ ପୁରା ପାହାଡ଼ ସବୁ ଘେରି ରହିଛି। ଦେଖନ୍ତୁ ଏମିତି ଅଛି ମୋ ଗାଁଟା। ମାନେ ଦୂର ଦୂର ସବୁ ପାହାଡ଼ ଗୁଡ଼ାକ ଅଛି, କିନ୍ତୁ କୁହୁଡ଼ି ଦ୍ୱାରା ସେ ସବୁ ଗୁଡ଼ାକ ଦେଖାଯାଉନି। ମାନେ ଗାଁରେ ବହୁତ ଶୀତ ହେଉଛି। ମାନେ ସହରରେ ଏତେ ବି ଶୀତ ହେଉନଥିବ, କିନ୍ତୁ ମାନେ ଗାଁରେ ଦେଖିବାକୁ ଗଲେ ବହୁତ ଶୀତ ହେଉଛି। ମାନେ ପ୍ରାୟ 7ଟା ସମୟ ପର୍ଯ୍ୟନ୍ତ ଏଠି ଶୀତ ଲାଗି ରହୁଛି। ଆଉ ତ ଯେଉଁମାନେ ଗାଁରେ ରହୁଥିବେ ସେମାନେ ହିଁ ଜାଣିଥିବେ ଗାଁରେ କେମିତି ଶୀତ ହୁଏ। ଆଉ ଗାଁର ଶୀତର ପାଗଟା କେମିତି ରହିଥାଏ ସେମାନେ ସବୁ ଜାଣିଥିବେ। ମୁଁ ମଧ୍ୟ ଗୋଟେ ଗାଁରେ ରହୁଛି। ମାନେ ଏଇ ଗାଁରେ ମଧ୍ୟ ଶୀତ ପ୍ରବଳ ହେଉଛି। ଆଉ ସାଙ୍ଗମାନେ ଗୋଟେ କଥା, ମାନେ ସକାଳୁ ଯେଉଁ ପକ୍ଷୀମାନଙ୍କର ରାବଟା, ମାନେ ସେଇଟା ଶୁଣିବାକୁ ବହୁତ ଭଲ ଲାଗେ। ସହର ମାନଙ୍କରେ ତ ଏମିତି କେଉଁ ପକ୍ଷୀମାନଙ୍କର ରାବ ବି ଶୁଣାଯାଏ ନାହିଁ, କି କୋଇଲିର କୁହୁ କି କାଉର ଶବ୍ଦ ବି ଗୋଟେ ଶୁଣାଯାଏନି। ଯଦି ଆପଣମାନେ ଯଦି ଗାଁରେ କେବେ ରହିଥିବେ, ତେବେ ଆପଣମାନେ ଜାଣିଥିବେ ଯେ ଗାଁର ସକାଳର ଦୃଶ୍ୟଟା କେମିତି। ସାଙ୍ଗମାନେ, ଯଦି ଆପଣମାନେ ଯଦି ଗାଁରେ ରହିଥିବେ, ଗାଁର ପାଗ ବିଷୟରେ ଆପଣମାନେ ଜାଣିଥିବେ। ମାନେ ଗାଁରେ ତ ମାନେ ଆମ ଗାଁରେ ବହୁତ ଶୀତ ହେଉଛି। ପ୍ରାୟ 7ଟା ପର୍ଯ୍ୟନ୍ତ ମାନେ ଶୀତଟା ଲାଗି ରହୁଛି। 7ଟା ପର୍ଯ୍ୟନ୍ତ ଆମେ ନିଆଁ ପାଖରେ ବସିକି ନିଆଁ ତାପୁ, ତାପରେ ମାନେ ଯେଉଁ କାମ ରହିଛି ସେଇ କାମ କରିବାକୁ ଯାଉ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ମୋ ଘର ଛାତ ଉପରେ ଦେଖନ୍ତେ, ଏ ଛାତ ଉପରେ ଆମେ ହଳଦୀ ଶୁଖେଇଛୁ। ମାନେ ଆମ ଘରେ ଏ ବର୍ଷ ମାନେ ବହୁତ ହଳଦୀ ଫଳା ହେଇଥିଲା। ମୋ ମାଆର ପରିଶ୍ରମ ଦ୍ୱାରା ସେତିକି ହଳଦୀ ମିଳିଛି। ଆଉ ଆମକୁ ହଳଦୀ ବି ମଧ୍ୟ କିଣିବାକୁ ପଡ଼ିନଥାଏ। ଆଉ ଏଇଟା ଗୋଟେ ମଞ୍ଜିଟା, ଆଉ ଆମ ଲୋକାଲ ଏରିଆରେ କହିବେ ଜାମ୍ପ୍ରା ବୋଲି କହିବେ। ଆର ଦାମ ମଧ୍ୟ ବହୁତ ଅଛି। ମାନେ ଏହି ମଞ୍ଜି ଦ୍ୱାରା ମଧ୍ୟ ବହୁତ ଇନକମ୍ ହୋଇଥାଏ ସାଙ୍ଗମାନେ। ତ ହଳଦୀ ମଧ୍ୟ ଆମେ ବିକିବୁ ବୋଲି ଭାବୁଥିଲୁ, କିନ୍ତୁ ଦେଖିଲା ବେଳକୁ ଶୁଖିଲା ବେଳକୁ କମ୍ ହଳଦୀ ଦେଖାଯାଉଛି। ଦେଖନ୍ତୁ ତ ସାଙ୍ଗମାନେ, ଏଇଟା ହେଉଛି ମୋ ଗାଁ ଦୃଶ୍ୟ। ଦେଖନ୍ତୁ ସେପଟ ବଳଦ ଯାକ ବନ୍ଧା ହେଇଛି। ଆଉ ସେପଟ ଦେଖନ୍ତୁ, ସେପଟ ଛେଳି ଗୁଡ଼ାକ ବନ୍ଧା ହେଇଛି ସେପଟ। ଆଉ ସେଇଟା ଆମ ଚର୍ଚ୍ଚଟା। ଦେଖନ୍ତୁ